ମାନଙ୍କ ପାଇଁ ପ୍ରଶ୍ନ ହେଲା, ଆମେ ମାଟି ପରୀକ୍ଷା କାହିଁକି କରିବା? ମାଟିରେ ଏକ ନିର୍ଦ୍ଦିଷ୍ଟ ଫସଲ କରିବା ପାଇଁ କେତେ ପରିମାଣର ଖାଦ୍ୟସାରର ଆବଶ୍ୟକତା ଅଛି ଏବଂ ମାଟିର କେତେ ଖାଦ୍ୟସାର ଉପଲବ୍ଧ ଅଛି ଜାଣିବା ପାଇଁ ଆମେ ମାଟି ପରୀକ୍ଷା କରିବା। ମାଟି ପରୀକ୍ଷା କରିବା ପାଇଁ ଜମିରୁ ମାଟି ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇ ଦିଆଯିବା ଦରକାର। ହଁ ଦିଦି, ମାଟି ପରୀକ୍ଷା ପାଇଁ ମାଟି ସଂଗ୍ରହ କେବେ କରିବା? ଜମିରେ ଫସଲ ଚାଷ କରିବା ପୂର୍ବରୁ କିମ୍ବା ଅମଳ ହେଲା ପରେ ମାଟି ପରୀକ୍ଷା କରିବା ନିହାତି ଦରକାର। ଦିଦି, ଥରେ ପରୀକ୍ଷା କରିଦେଲେ ହେଇଗଲା କି? ଆରେ ନା ନା, ପ୍ରତ୍ୟେକ 3 ବର୍ଷରେ ଥରେ ବିଭିନ୍ନ କିସମର ଜମିର ନମୁନା ମାଟି ସଂଗ୍ରହ କରି ପରୀକ୍ଷାଗାରକୁ ପଠା ଦିଆଯିବ। ଦିଦି, ନମୁନା ମାଟି କ'ଣ କି? ଜମିରୁ ଯେଉଁ ମାଟି ସଂଗୃହୀତ କରାଯାଇ ପରୀକ୍ଷାଗାରକୁ ପଠାଯାଏ ତାକୁ ନମୁନା ମାଟି କୁହାଯାଏ ଏବଂ ତାହାର ଓଜନ 400-500 ଗ୍ରାମ ହେବା ଦରକାର। ଦିଦି, ଗୋଟେ ଜାଗାରୁ 400-500 ଗ୍ରାମ ମାଟି ଖୁଡ଼ିକି ନେବା କି? ନମୁନା ମାଟି ଏହିପରି ହେଇଥିବା ଦରକାର ଯେଉଁଟାକି ଜମିର ପ୍ରକୃତ ଉପସ୍ଥାପକ ହେଇଥିବ ଏବଂ ଅତି କମ୍ରେ 1 ଏକର ଜମିରୁ 4-5 ଜାଗାରୁ ମାଟି ନେବାକୁ ପଡ଼ିବ। ନମୁନା ମାଟି ସଂଗ୍ରହ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର ଦିଦି? ସେଥିପାଇଁ କୋଦାଳ, ସଫା କଡ଼େଇ ବା ପ୍ଲାଷ୍ଟିକ ବାଲ୍ଟି, ପଲିଥିନ, ସୁତୁଲି ଦରକାର ହୁଏ। ଆଜ୍ଞା, ଏଇ ଜମିଟା 1 ଏକର ହେବ? ହଁ ଦିଦି, 1 ଏକର ଅଛି। ତାହେଲେ ଏଠୁ 4-5 ଜାଗାରୁ ମାଟି ନିଆଯିବା ଦରକାର। ଆଚ୍ଛା, ଆମର ଯେଉଁ ଇଂରାଜୀ ଅକ୍ଷର ଜେଡ୍, କାଳ୍ପନିକ ଭାବେ ଜେଡ୍ ଆକାରର 4-5 ଜାଗା ମାଟି 1 ଏକର ଜମିରୁ ନିଆଯିବ। ଦିଦି, ସବୁ ଜାଗାରୁ ମାଟି ନେଇପାରି ହେବ କି? ଭଲ ପ୍ରଶ୍ନଟେ ପଚାରିଲେ ଆପଣ। ନାଇଁ ନାଇଁ, ସବୁ ଜାଗାରୁ ମାଟି ସଂଗ୍ରହ କରାଯାଇପାରିବ ନାହିଁ, ନିହାତି କିଛିଟା ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଖତ ଗଦା ହୋଇନଥିବ କି ଛାଇ ଜାଗା ହୋଇନଥିବ, ସନ୍ତସନ୍ତିଆ ଜାଗା ହୋଇନଥିବ ଏବଂ ହିଡ଼ ପାଖରୁ ଆମେ ନେବା ନାହିଁ। ଆପଣ ଯେଉଁ ଜାଗା ମାଟି ନମୁନା ମାଟି ସଂଗ୍ରହ କରିବା ପାଇଁ ନିର୍ଦ୍ଧାରିତ କରିବେ ସେହି ନିର୍ଦ୍ଧାରିତ ଜାଗାରୁ ପ୍ରଥମେ କୋଦାଳ ମାଧ୍ୟମରେ ପତଳା କରି ସଫା କରିଦେବା ଉଚିତ। ନିର୍ଦ୍ଧାରିତ ଜାଗାରୁ ଇଂରାଜୀ ଅକ୍ଷରର ଭି ଆକାରର 2 ଦିଗରୁ ମାଟି 6 ଇଞ୍ଚ ଗଭୀରର ଗାତ ଖୋଳି ମାଟି ବାହାର କରିଦିଆଯିବ ଏବଂ 2 ଇଞ୍ଚ ବହଳର 2 ଦିଗରୁ ନମୁନା ମାଟି ସଂଗ୍ରହ କରାଯାଏ। ଏହିଭଳି ଭାବେ ଆମେ ଆହୁରି 3-4 ଜାଗାରୁ ନମୁନା ମାଟି ସଂଗ୍ରହ କରିବା। ମାଟି ନମୁନା ପରୀକ୍ଷା ପାଇଁ କେତେ ପରିମାଣର ମାଟି ସଂଗ୍ରହ କରିବା ଦରକାର? ନମୁନା ମାଟି ପାଇଁ 400-500 ଗ୍ରାମ ମାଟି ଦରକାର। ଦିଦି, ଚୌଥ ପ୍ରଣାଳୀଟା କ'ଣ କି? ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ମାଟିଟିକୁ ଆଣି ଏହା ଉପରେ ପକାଇ ଦିଅନ୍ତୁ, ମୁଁ ଚୌଥ ପ୍ରଣାଳୀ କ'ଣ ଆପଣଙ୍କୁ ବୁଝାଇଦେବି। ଦିଦି, ତାପରେ କ'ଣ କରିବାକୁ ହେବ? ହଁ, ତା ପୂର୍ବରୁ ସଂଗୃହୀତ ମାଟିରୁ ଗୋଡ଼ି, ପଥର, ଚେର ବାଛି ଦିଆଯିବ। ଏବଂ ସେଥିରେ ଟେଳା ଥିଲେ ତାକୁ ଗୁଣ୍ଡ କରି ଦିଆଯିବ। ସଫା କରିସାରିଲା ପରେ ମାଟିକୁ ଗୋଲାକାର ଆକୃତିର କରିଦେବା। ଏହାପରେ ମାଟିରେ ସମାନ ଭାବେ ଯୁକ୍ତ ଚିହ୍ନ ଆଙ୍କନ୍ତୁ। ପରିତ 2 ଭାଗ ଅଲଗା କରିଦିଅନ୍ତୁ। ଏଇ 2 ଭାଗକୁ ମିଶାଇ ଦିଅନ୍ତୁ। ତାହାପରେ ଏହାକୁ ଗୋଲ ଗୋଲ ଆଉ ଥରେ କରନ୍ତୁ। ତାପରେ ପୁଣି ସମାନ ଭାବରେ ଯୁକ୍ତ ଚିହ୍ନ କାଟନ୍ତୁ। ଏବଂ ବିପରୀତ 2 ଭାଗକୁ ଅଲଗା କରନ୍ତୁ। ଉପଥରକ ଯେଉଁ 2 ଭାଗ ନେଇଥିଲେ ବର୍ତ୍ତମାନ ତା ବିପରୀତ 2 ଭାଗ ଅଲଗା କରନ୍ତୁ।
ଚାଷଜୀବୀକୁ କରି ଚାଲନ୍ତୁ ଯେପର୍ଯ୍ୟନ୍ତ 400 ରୁ 500 ଗ୍ରାମ ମାଟି ନ ହେଇଛି। ବର୍ତ୍ତମାନ ଏହି ମାଟି 400 ରୁ 500 ଗ୍ରାମ ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ପଲିଥିନ୍ ଆଣିଛି, ଆପଣ ସଂଗୃହୀତ ହୋଇଥିବା ଏହି ନମୁନା ମାଟିକୁ ଏହି ପଲିଥିନ୍ରେ ପୁରାଇ ଦିଅନ୍ତୁ। ନିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ। ରାମଚନ୍ଦ୍ର ମାଝୀ। ଆପଣଙ୍କ ଗ୍ରାମ ନାଁ କ'ଣ? ଟିକରପଡ଼ା। ଆପଣଙ୍କ ଜମିର ନାମ ନାମ କୁହନ୍ତୁ, କିସମ କ'ଣ? ଜମି ସେଚିତ କି ଅଣ ଜଳସେଚିତ? ଅଣ ଜଳସେଚିତ। ଏ ବର୍ଷ କ'ଣ ଚାଷ କରିଥିଲେ? ଧାନ ଚାଷ ହୋଇଥିଲା। ଆର ବର୍ଷ କ'ଣ ଚାଷ କରିବେ? ସେଇ ଧାନ କରିବୁ। ଆଚ୍ଛା, ହଉ। ବର୍ତ୍ତମାନ ଏହି ନମୁନା ମାଟିକୁ ସୂତାରେ ବାନ୍ଧନ୍ତୁ, ତାପରେ ଏହା ଉପରେ ଏହି କାର୍ଡ଼ଟିକୁ ଲଗାଇ ଦିଆଯିବ। ତାହେଲେ ଏଇଟା ହେଲା ନମୁନା ମାଟି ଦିଦି। ଆଜ୍ଞା।